ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି କିଛି ବ୍ଲଗ୍ ଆଣିନି, କିଛି ରେସିପି ଆଣିନି। ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ 8 ଦିନ, 15 ଦିନ, 15 ଦିନ ନାହିଁ, 8 ଦିନ 10 ଦିନ ହେବ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ପ୍ରାଇଭେଟ ସ୍କୁଲ ପିଲା। ଆଚ୍ଛା, ମୁଁ ଏତିକି କହିବି, କ'ଣ ପ୍ରାଇଭେଟ ସ୍କୁଲ ପିଲା ଖାଲି ଭଲ ପଢ଼ିବେ ବୋଲି କିଛି ମାନେ ଅଛି କି? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଭଲ ପଢ଼ିପାରିବେନି? କେଉଁଠି ଲେଖା ହେଇଛି ଯେ କେବଳ ପ୍ରାଇଭେଟ ସ୍କୁଲର ପିଲା ହିଁ ମାର୍କ ଭଲ ଆଣିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ମାର୍କ ଆଣିପାରିବେନି? କେଉଁ ଶାସ୍ତ୍ରରେ ଲେଖା ହେଇଛି? କ'ଣ ଭାବିକି ସବୁ ତୁମେ ଏମିତି ହେଉଛ ଆସିକି ରୋଡ଼ ଉପରେ? କ'ଣ ଭାବିକି ହେଉଛ? ଯଦି ତୁମର ମାର୍କ କମିଛି ତ ତୁମେ ଆଉ ଥରେ ଏକ୍ଜାମ୍ ଦିଅ, ଆଉ ଥରେ ଆପ୍ଲାଏ କର, ତୁମର ଖାତା ଆଉ ଥରେ ଚେକ୍ ହଉ। ଏମିତି କାହାକୁ ଆକ୍ଷେପ କରି କ'ଣ ପାଇଁ କହୁଛ? ହୁଏତ କାଲି ଯିଏ କମ୍ ମାନେ ଭଲ ପଢ଼ୁନଥିଲା, ଆଜି ସିଏ ଭଲ ପଢ଼ୁଥିବ। କାଲି ଯିଏ ଗରିବ ଥିଲା, ଆଜି ସିଏ ଧନୀ ହବନି ବୋଲିକି ତ କିଛି ମାନେ ନାହିଁ ନା। କ'ଣ ପାଇଁ ଆପଣ ଏମିତି ହେଉଛନ୍ତି? ଆପଣ ଯେଉଁ ଏମିତି କହୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟରୁ କ'ଣ ଆପଣମାନେ ଭରସା ଉଠେଇ ଦେଉଛନ୍ତି କି? ଆପଣ ପ୍ରାଇଭେଟରେ ପାଠ ପଢ଼ିବେ, କିନ୍ତୁ ଯେତେବେଳେ ବାହା ହେବେ ସେତେବେଳେ ଯାଇକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଖୋଜିବେ। କ'ଣ ପାଇଁ ପ୍ରାଇଭେଟ ଚାକିରିଆକୁ ବାହା ହେଉନାହାନ୍ତି? ଭାବୁଥିବେ, ପ୍ରାଇଭେଟ ସ୍କୁଲର ପିଲାମାନେ ବାପା ମା ଭଲ ମନ୍ଦ ଖାଇବାକୁ ଦେଇ ଦେଉଛନ୍ତି, ଖାଇକିନା ସେମାନେ ଭଲ ପାଠ ପଢ଼ିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଦେଉଛନ୍ତି ଅଣ୍ଡା ଆଉ ଡାଲମା ଭାତ, ଏଇସବୁ ଖାଇକିନା ତାଙ୍କର ପାଠ ହେଉନି, ଏଇଆ ଭାବୁଛନ୍ତି। ଯେଉଁମାନେ ଏମିତି ପ୍ରକାର ଚିନ୍ତାଧାରା ରଖୁଛନ୍ତି, ତ ତାଙ୍କମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣ କାହାର ଭଲ କରିପାରିବେନି, ତାହେଲେ କାହାର ଖରାପ ବି କରନ୍ତୁନି। ଯିଏ ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ବଢ଼ିବାକୁ ଦିଅନ୍ତୁ, ନାଇଁ କି ତା ଗୋଡ଼ ଟାଣନ୍ତୁ। ଗୋଡ଼ ଟାଣନ୍ତୁନି, ବାସ୍ ଏତିକି କହିବି। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ବର୍ତ୍ତମାନ ମୁଁ ମୋ ପୁଅକୁ ପଢ଼ଉଛି ପ୍ରାଇଭେଟ ସ୍କୁଲରେ। ତାମାନେ କ'ଣ ମୁଁ କହିବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢ଼ା ହେଉନଥିଲା, ପ୍ରାଇଭେଟ ସ୍କୁଲରେ ଭଲ ପଢ଼ା ହେଉଛି? ସେଇଟା କେମିତି ମୁଁ କହିପାରିବି? ସେଇଟା କେମିତି ମୁଁ କହିପାରିବି? ଗୋଟେ ପିଲା ଉପରେ ଡିପେଣ୍ଡ କରେ ସିଏ କେଉଁଠି ପଢ଼ୁଛି, ନାହିଁ କି ଗଭର୍ଣ୍ଣମେଣ୍ଟରେ, ନାହିଁ କି ପ୍ରାଇଭେଟ। ଗୋଟେ ପିଲା ଉପରେ ଡିପେଣ୍ଡ କରେ ସେ କେଉଁଠି ପଢ଼ିଲେ ପାଠଟାକୁ କେମିତି କ୍ୟାପଚର୍ କରିବ। ଗୋଟେ ପିଲା ଆଜି ପଢ଼ୁଥିବ ମନେକର ଗୋଟେ ଭଲ ସ୍କୁଲରେ, ଭଲ ସ୍କୁଲ ମାନେ ଗୋଟେ ଇଂଲିଶ ମିଡ଼ିୟମର ସବୁଠୁ ଭଲ ସ୍କୁଲରେ, କିନ୍ତୁ ଗୋଟେ ପଢ଼ୁଥିବ ଗୋଟେ ଆଉ ଗୋଟେ ପିଲା ସେଇ ଇଂଲିଶ ମିଡ଼ିୟମ ସ୍କୁଲର ଗୋଟେ ଛୋଟ ସ୍କୁଲରେ ପଢ଼ୁଥିବ, ମାନେ ଯେଉଁଟା ନୂଆ ହେଇଥିବ କି ନାଇଁ, ମାନେ ଦେଖିବାକୁ ଗଲେ ସେ ସ୍କୁଲ ଠାରୁ ଏ ସ୍କୁଲଟା ଟିକେ କିଛି ମାତ୍ରାରେ ଛୋଟ ହେଇଥିବ। ତାମାନେ କ'ଣ ଯେଉଁ ଛୋଟ ସ୍କୁଲରେ ଯେଉଁ ପିଲାଟି ପଢ଼ୁଛି ସିଏ ଖରାପ ପଢ଼ିବ, ଯେଉଁଟା ବଡ଼ ସ୍କୁଲ, ମାନେ ଦେଖିବାକୁ ଯେଉଁଟା ସୋସା, ସେ ସ୍କୁଲର ମାନେ ଷ୍ଟୁଡେଣ୍ଟଟା ଅଧିକା ଭଲ ହେଇଥିବ? ସେଇଟା କେମିତି? ଟ୍ୟାଲେଣ୍ଟକୁ ଦେଖନ୍ତୁ, ଟ୍ୟାଲେଣ୍ଟକୁ, ନାଇଁ କି ସ୍କୁଲକୁ ଦେଖନ୍ତୁ। ବାସ୍, ଆଉ କ'ଣ କହିବି ମୁଁ? କ'ଣ ଆଉ କହିବି? ମୋତେ ଏତେ ମାନେ ନିଜକୁ ଖରାପ ଲାଗୁଛି ଯେ ଆମ ଓଡ଼ିଶାର ପିଲା ହେଇକି ଏମାନେ ଏମିତି ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଭଲ ପଢ଼ିପାରିବେନି, ପ୍ରାଇଭେଟ ସ୍କୁଲ ପିଲାମାନେ ଭଲ ପଢ଼ିପାରିବେ। ପ୍ରାଇଭେଟ ସ୍କୁଲର ପିଲାମାନେ ଆଗକୁ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ସବୁବେଳେ ପଛରେ ରହିବେ। ଇଏ କି ଚିନ୍ତାଧାରା ଆପଣମାନଙ୍କର? ଇଏ କି ଚିନ୍ତାଧାରା? ଆପଣମାନେ କ'ଣ ଭାବୁଛନ୍ତି ନିଜକୁ? କ'ଣ ଭାବୁଛନ୍ତି? ଯେତେବେଳେ ଆପଣ କାହା ବିଷୟରେ କହୁଛନ୍ତି, ଥରୁଟା ଭାବୁଛନ୍ତି ସେ ପିଲା ଉପରେ କ'ଣ ମାନେ ପ୍ରେସର ପଡ଼ୁଥିବ, ସେ ପିଲାକୁ କେତେ ଖରାପ ଲାଗୁଥିବ? ଏଗୁଡ଼ାକ ସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ନିଜେ ଯେତିକି କୋଶ୍ଚିନ୍ର ଆନ୍ସର୍ ତୁମେ ଦେଇଥିବ, ତୁମକୁ ସେତିକି ମାର୍କ ଦିଆଯାଇଥିବ। ଯଦି ଆପଣଙ୍କର କିଛି ପର୍ସନାଲି ପ୍ରୋବ୍ଲେମ୍ ହେଉଛି, ତ ଆପଣ ସେଇଟା ପର୍ସନାଲି ତାକୁ ସର୍ଟ ଆଉଟ୍ କରନ୍ତୁ। ଏଇସବୁ ଚିନ୍ତାଧାରା ରଖନ୍ତୁନି। ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏଇଭଳି ଚିନ୍ତାଧାରା ଯେଉଁମାନେ ରଖିଛନ୍ତି ଯିଏକି ପ୍ରାଇଭେଟ୍ ପିଲା ଭଲ ପଢ଼ିବେ, ଗଭର୍ଣ୍ଣମେଣ୍ଟ ପିଲା ଖରାପ ପଢ଼ିବେ, ଗୋଟେ ଗରିବଟେ ଧନୀ ହେଇପାରିବନି, ଏଇଟା ଗୋଟେ କେଉଁ ଶାସ୍ତ୍ରରେ ଲେଖା ନାହିଁ। ସବୁ ଜିନିଷ ଆଜିକାଲି ସମ୍ଭବ, କେଉଁଟା ଅସମ୍ଭବ ନାହିଁ। ଆଜିକା ଡେଟ୍ରେ ଝିଅମାନେ ଯାହା କରୁଛନ୍ତି, ସେଇଠି ପୁଅମାନେ ଫେଲ୍ ମାରି ଯାଉଛନ୍ତି। ଆଉ ଆପଣମାନେ କ'ଣ କହୁଛନ୍ତି? କେଉଁ ଜିନିଷରେ ଆପଣ ଫରକ କରୁଛନ୍ତି? ଫରକ ଆଉ କେଉଁଠି ନାହିଁ। ଯେଉଁଠି ପୁଅ ଅଛନ୍ତି ସେଇଠି ବି ଝିଅ ଅଛନ୍ତି। ପୁଅ ଏତିକିରେ ରହିଲେ ଝିଅମାନେ ତାର ଆଉ 10 କଦମ ଆଗକୁ ଅଛନ୍ତି। ଆଉ କ'ଣ ମୁଁ କହିବି? ଏତିକି କହିବି, ଯେଉଁଟା ହେଇଯାଇଛି ହେଇଯାଇଛି। ଆଗକୁ ଯେଉଁମାନେ ବି ମୋତେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି କହୁଛି, କାହା ଭିତରେ ଭେଦଭାବ ଦେଖନ୍ତୁନି। ଜାତି ଅଜାତି, ଧନୀ ଗରିବ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ, ଏସବୁ କ'ଣ କ'ଣ ଏସବୁ? ଯଦି ମୋର କିଛି ଭୁଲ ହେଇଯାଇଥାଏ, ତାହେଲେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। କିନ୍ତୁ ମୁଁ ଆଜି ଏତିକି କଥା କହିଲି କାହିଁକି ନା ମୋତେ ସେତିକି ନିଜକୁ ଖରାପ ଲାଗିଲା, ମୋତେ ନିଜକୁ ବାଧିଲା। କାହିଁକିନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା। ମୁଁ 7 ଇୟର୍ ପଢ଼ିଛି ଗଭର୍ଣ୍ଣମେଣ୍ଟରେ, ତାପରେ 3 ଇୟର୍ ମୁଁ ପଢ଼ିଛି ପ୍ରାଇଭେଟରେ। ମୋତେ ସେତିକି ନିଜକୁ ହିଁ ଖରାପ ଲାଗିଲା। କ'ଣ ହେଇଯାଇଛି ମୋର? କ'ଣ ହେଇଯାଇଛି? ମୁଁ ପାଠ ପଢ଼ିନି? ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ମୁଁ ପାଠ ପଢ଼ିନି? ଏତିକି କହୁଛି ସମସ୍ତଙ୍କୁ, ମୁଁ ହାତ ଯୋଡ଼ିକି କହୁଛି, ଦୟାକରି କାହା ଭିତରେ ଭେଦଭାବ ରଖନ୍ତୁ ନାହିଁ। ଯେକୌଣସି ଷ୍ଟେଜ୍ରେ ହଉ, କୌଣସି ଷ୍ଟେଜ୍ରେ ବି ଭେଦଭାବ ରଖନ୍ତୁନି। ମୁଁ ଏବେ କହିଲି ଯେମିତି ଜାତି ଅଜାତି ସବୁ ଇଏରେ, ଧନୀ ଗରିବ କି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ, ଏଇସବୁ ଇଏରେ କହୁଛି, ସବୁ କ୍ଷେତ୍ରକୁ ନେଇ କହୁଛି, ଭେଦଭାବ ରଖନ୍ତୁନି। ପୁଅ ଝିଅ କ'ଣ, ପୁଅ ଝିଅରେ ଭେଦଭାବ, ସେଇଭଳି ସବୁ ଜିନିଷରେ ଭେଦଭାବ ରଖନ୍ତୁନି। ଆଗେ ଆପଣ ନିଜକୁ ବଦଳାନ୍ତୁ, ତାପରେ ଆପଣ ପରକୁ ଦୋଷ ଦେବେ। ଯଦି ମୁଁ ଦେଖୁଛି ମୋର କ'ଣ ଭୁଲ ଅଛି, ଆଗ ମୁଁ ମୋ ଭୁଲଟାକୁ ସୁଧାରିବି, ତାପରେ ମୁଁ ଅନ୍ୟକୁ କହିବି। ମୁଁ ଅନ୍ୟକୁ କହିବା ପୂର୍ବରୁ ମୁଁ ଭାବୁଛି ମୁଁ କ'ଣ। ମୁଁ ଯେତେବେଳେ ଏମିତି ଗୋଟେ ହାତ ଦେଖାଉଛି, ନିଜେ ଜାଣିବା କଥା ମୋ ଆଡ଼େ 3ଟା ଆଙ୍ଗୁଠି। ଏତିକି ଜାଣିପାରୁଛନ୍ତି ତ? ଛାଡ଼ନ୍ତୁ, ମୁଁ ଆଉ କିଛି ଅଧିକା କହିବାକୁ ଚାହୁଁନି। ମୋର ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିକି ରଖିଛନ୍ତି ମୋ ଚ୍ୟାନେଲ୍କୁ, ତାଙ୍କମାନଙ୍କୁ ଏତିକି କହିବି, ପ୍ଲିଜ୍ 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 ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଅଧିକାରୁ ଅଧିକା ଲୋକ ଦେଖିକି ଜାଣିପାରନ୍ତୁ, ମୋତେ ଦେଖିପାରନ୍ତୁ, ମୋର କ'ଣ ଚିନ୍ତାଧାରା ଜାଣିପାରନ୍ତୁ। ତାଙ୍କୁ ବି କିଛି ବୁଝିବା ପାଇଁ ବି ମିଳିବ। ହୁଏତ ସେମାନେ କିଛି କମେଣ୍ଟ ଦେଲେ ତାଙ୍କଠୁ କିଛି ମୁଁ ବି ଶିଖିପାରିବି। ବାସ୍, ଏତିକି କହିବି, ଆଉ କିଛି କହିବିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତିକି କହିକି ମୁଁ ରହିଲି। ଜୟ ଜଗନ୍ନାଥ।